ଆସିଗଲା ଧନମଣି କୁଆଡେ ଯାଇଥିଲା ବା ଶୀତରେ? କୁଆଡେ ହଉଛି ଶୀତ ଦିନେ ନଅକା ଥିଲେ ବି ଥଣ୍ଡା ହେଇଯାଉଛି। କହନା ମୁଣ୍ଡ ଫୁଣ୍ଡ ବିନ୍ଧିକି ପୁରା ପତଉଛି ରେ କହନା। ତୋ ପାଖରେ ମେଥୋପ୍ଲସ୍ ଅଛି କି ରେ? ମେଥୋପ୍ଲସ୍ କଣ 100 ଟଙ୍କାର ଜିନିଷ ବଇଛି ମେଥୋପ୍ଲସ୍ ତୋ ପାଖରେ ତ ମେଥୋପ୍ଲସ୍ ନାହିଁ। ତାଠୁ ତୋ ପାଖରେ ନଥିବ। गजब बेइज्जती है। अबे नियल बा ए नियन दे बाଳ ତ ଚାଲୁ ନାଇଁ ଗୋଟେ ଯେତେବେଳେ ହେଲେ କଣ ଗୋଟେ ଥବ କଣ ନଥବ କଣ ନାଇଁ ମ୍ୟାମ୍ ନମସ୍କାର। ହଁ ହଁ ବୁଢାଟେ ହେଇଥା। ଆଉ କଣ କରୁଛୁ? ଏ ଦୋକାନରେ ବସିଛି। ଆଚ୍ଛା ଆଚ୍ଛା ହଉ ଠିକ ଅଛି। ଆଉ ଶୁଣୁ ଏଥର ଅଷ୍ଟମୀକୁ ତ ମୁଁ ଆଉ ଯାଇପାରିଲିନି। ହଁ ହଁ। ଆଉ ଆମର ଏପଟେ ଧାନ କଟାକଟି ଚାଲିଛି। ତୋ ଫୋନ ପେ ରେ ହେଲା 1000 ଟଙ୍କା ପଠେଇ ଦଉଛି ବୁଝିଲୁ? ଅଷ୍ଟମୀ ପାଇଁ ପଠେଇ ଦଉଛି। 1000 ଟଙ୍କା ପଠେଇ ଦଉଛି ଯାଇକି ଭଲ ପ୍ୟାଣ୍ଟ ସାର୍ଟ ହଳେ କିଣା କିଣି କରିବୁ ହେଲା। ହଁ ହଁ ବୋଉକୁ ଜଣେଇ ଦେବୁ। ହଁ ମୁଁ ଜଣେଇଦେବି ଆଉ 1000 ଟଙ୍କା ନେଇକି ଆଡେ ସାଡେ କିଛି ବାଜ୍ୟ ଖର୍ଚ୍ଚ କରିବୁନି। ନା ପାଠ ସାଠ ତ ନାହିଁ ହେଲା। ଭଲ ପ୍ୟାଣ୍ଟ ସାର୍ଟ ହଳେ କିଣିବୁ ବୋଉକୁ ଜଣେଇ ଦେବୁ। ରହିଲି ପୁଅ? ହଁ ହଁ ହଉ ହଉ ଠିକ ଅଛି। କିଏ ଫୋନ କରୁଥିଲା କି ରେ? ମାମୁଁ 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 ଫୋନ କରିଥିଲେ ତ ଅଷ୍ଟମୀ ପଇସା ଅଛି। ଅଷ୍ଟମୀ ଅଷ୍ଟମୀ ପଇସା ହେଲା ଇଏ କଣ ଏତେ ଖୁସି ହଉଛି? ଆର୍ଥରିକ ଭଳିଆ ମତେ ମୁଣ୍ଡ ବିନ୍ଧାରେ କି ଥଣ୍ଡା କୁଆଡେ ମାରି ଆଇଲାରି କି ଥଣ୍ଡା। ଆଗରୁ ଯାହା ଟିକେ ଟିକେ ଥିଲା ଏବେ ପ୍ରବଳ ଥଣ୍ଡା ହେଇଗଲାରି। ପୁରା ବସି ସବୁ ତ ଜାଣୁଛୁ ପୁଣି ଅଜଣା କାହିଁ ହଉଛି? କିନ୍ତୁ ଗୋଟେ କଣ୍ଡିସନ 200 ଟଙ୍କାରେ ମୁଁ ଟଙ୍କାଟା ଦେବିନି। ଚାଖଣ ଗ୍ଲାସ ସବୁ ତୋର। ହଉ ହେଲା ଚାଲ ଦେବି। ଆଉ କଣ ଆରେ ତୁ ଆଜି ଦବୁ ମୁଁ କାଲି ମୋର ଅଷ୍ଟମୀ ଆସିବ ପଇସା ମୁଁ ଦେବି। ଚାଲ ଯାହା ତ ବେପାର ହେଲା ହେଲା ଚାଲ ଯିଏ One hour later. ଗୋଟେ କଥା କହିବି ଖରାପ ଭାବିବନି। ଆଉ ଗୋଟିଏ ମୋବାଇଲ ମୋ ଭାଇ ଅଛି ତୋ ପାଖରେ କାଲି ତତେ ଦବ। ସେ ଗୋଟେ କଥା ଭାଇ କଣ ମତେ କାଲି ଦବ ଦେଇନି ତତେ ଶୁଣୁ ମୋ ପାଇଁ ଗୋଟେ କୁକୁର ଆଣିବ।
ଶୀଘ୍ର ଟିକେ ଆସିବ। ସାଇକେଲ ନେଇକି ଯିବୁ ନା ଟ୍ରେନ ନେଇକି ଯିବୁ? ଯାହା ତବ ସେଠି ନେଇକି ଯିବି The next day. हेलो धनमणि कोठी अछ ये फंस गया सी काली तुमको मामू पैसा पठेइथिले तुम ड्रेस ପାଇଁ ଯାଇଛ ଏ ପର୍ଯ୍ୟନ୍ତ ଆସିନ ଗେଲ ହଉଛୁ ମୋ ସାଙ୍ଗରେ ଦିନ 12ଟା ହେଲାଣି ଆସିକି ଯାଇଛୁ ଆଜି ତୋର ଦିନକୁ ମୋର ରାତି ଆ ଘରକୁ ଆଗ ବାଳ କଣ କରି ମୁଣ୍ଡ କାମ ଦଉନି ବାଳ ଅଷ୍ଟମୀ ଆଜି ପଇସା କୁଆଡେ ହେଲା ମଦ ପିଇଯିବ ପୁଣି ଛାଡିବ